ନବୀନ ଜଗନ ବୈଠକକୁ ନେଇ ସୋସିଆଲ ମିଡ଼ିଆରେ ପ୍ରତିକ୍ରିୟା ରଖିଲା ପରେ ଆମ ସହିତ ଅଛନ୍ତି ସିଧାସଳଖ କଥା ହେବା କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ତେବେ ନିଶ୍ଚିତ ଭାବେ ସେ କ'ଣ ବୈଠକରେ ଆଲୋଚନା ହେଇଛି ତା ଲୋକଲୋଚନକୁ ଆଣିବା ପାଇଁ ସେ ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି। ଶକ୍ତି ଯେଉଁ ବୈଠକ ହେଲା ସେ ବୈଠକ ଉପରେ ଆପଣଙ୍କର ପ୍ରତିକ୍ରିୟା ଆସୁଛି ଯେ ଯେଉଁ ବୈଠକ କ'ଣ ହେଲା ତା ଲୋକଲୋଚନକୁ ଆସିବା ଆବଶ୍ୟକ ଅଛି, କିନ୍ତୁ ଅନ୍ୟପଟେ ବିଜେଡ଼ି କହିଲା ଯେ ଆମେ ଇନିସିଏଟିଭ୍ ନେଲୁ, ଯେଉଁଟାକି ଗୋଟେ ଗୁଡ୍ ଇନିସିଏଟିଭ୍ ନିଆଯାଇଛି, କିନ୍ତୁ ଆପଣଙ୍କର ପ୍ରତିକ୍ରିୟା ଭିନ୍ନ ରହୁଛି। ଦେଖନ୍ତୁ, ଆମର ବହୁତ ଆଶା ଥିଲା ଏଇ ଯେଉଁ ଜଗନ ଗସ୍ତ କଲେ ଓଡ଼ିଶାକୁ ମାନ୍ୟ ମୁଖ୍ୟମନ୍ତ୍ରୀ ସହିତ ଭେଟିକିନା, ଆଶା ଥିଲା କି କୋଟିଆର ଯେଉଁ ସମସ୍ୟା ଅଛି, କୋଟିଆ ଓଡ଼ିଶାର ଅଭିନ୍ନ ଅଙ୍ଗ, ଗୋଟେ ଇଞ୍ଚ ଜାଗା ବି ଆନ୍ଧ୍ରାର ନୁହେଁ, ଆନ୍ଧ୍ରପ୍ରଦେଶ ଲୋକକୁ ଭ୍ରମିତ କରିକିନା ତାଙ୍କୁ ଲାଲସା ଦେଖାଇକିନା ତାଙ୍କୁ ନେବାକୁ ଚେଷ୍ଟା କରୁଛି। ଆଶା ଥିଲା ଏଇ ମିଟିଂରେ କୋଟିଆ ବିଷୟରେ ଆଲୋଚନା ହେବ, ଷ୍ଟେଟସ୍କୁ ମେଣ୍ଟେନ୍ କରାଯିବ, କୋଟିଆ ଓଡ଼ିଶା ଭାଗ ରହିବ, ଗଜପତିରେ ବି ତାଙ୍କେ ଡିଷ୍ଟର୍ବାନ୍ସ କରୁଛନ୍ତି, ମାତ୍ର ସେଇଟା କିଛି ଲୋକଲୋଚନରେ ଆସିପାରିଲାନି। କ'ଣ ଡିସ୍କସନ୍ ହେଇଛି ପୁଣି ଆମେ ଦେଖିଲୁ ଏବେ ଝଞ୍ଜାବଟି ପ୍ରୋଜେକ୍ଟ, ସେ ନାଗାବଲି ନଦୀ ଉପରେ ବିଜୟନଗରମରେ କଟୁଥାରେ ଗୋଟେ ଡ୍ୟାମ୍ ନିର୍ମାଣ ପାଇଁ ତାଙ୍କେ ଏବେ ପ୍ରସ୍ତୁତ ଅଛନ୍ତି। ବଂଶଧାର ଫେଜ୍ ଟୁ ପାଇଁ ତାଙ୍କେ ଆପ୍ରୁଭାଲ୍ ନେଇଗଲେ ବୋଲି ତାଙ୍କ ଯେଉଁ ପ୍ରତିନିଧିମାନେ ଅଛନ୍ତି ଆନ୍ଧ୍ରପ୍ରଦେଶ ତାଙ୍କେ ଏଇଟା ସୂଚନା ଦେଉଛନ୍ତି। ପୁଣି ପୋଲାବରମ୍ ଡ୍ୟାମ୍ ପାଇଁ ପୋଲାବରମ୍ ନେରାଡ଼ି ବ୍ୟାରେଜ୍ ବଂଶଧାର ଫେଜ୍ ଟୁ ଝଞ୍ଜାବଟି ପ୍ରୋଜେକ୍ଟ ନାଗାବଲି ଉପରେ ଡ୍ୟାମ୍, ଏଇଗୁଡ଼ା ସବୁ ଓଡ଼ିଶା ଇଣ୍ଟରେଷ୍ଟରେ ନୁହେଁ। ଯଦି ନବୀନ ବାବୁ ସରେଣ୍ଡର ହେଇଯାଇଛନ୍ତି ଜଗନ ପାଖକୁ, ତାଙ୍କେ ଲୋକଲୋଚନରେ ଆଣିବା ଦରକାର। କୋଟିଆର ସମାଧାନ କ'ଣ ହେଲା ସେଇଟା ନିହାତି ଭାବେ ତାଙ୍କେ ପ୍ରକାଶିତ କରିବା ଦରକାର। ଏବେ ତାଙ୍କ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ସାଲୁର ଏମ୍ଏଲ୍ଏ ହୁଅନ୍ତୁ କି ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟର ଲୋକମାନେ ହୁଅନ୍ତୁ, ତାଙ୍କେ ସେଇଠି ସେଲିବ୍ରେସନ୍ ଆରମ୍ଭ କରୁଛନ୍ତି କି ଜଗନ ସବୁ ସଲ୍ୟୁସନ୍ କରିକିନା ପଳେଇଲେ। ଏଇଗୁଡ଼ା ସବୁ ବହୁତ ବଡ଼ ଡିସ୍ପ୍ୟୁଟ୍ ଗୁଡ଼ାକ, ଏଇଗୁଡ଼ାକ ଯଦି ହେବ ଭାବୁଛନ୍ତି ନବୀନ ବାବୁ ସରେଣ୍ଡର ହେଇଛନ୍ତି ଆନ୍ଧ୍ର ପାଖରେ, ସେଇଟା ଆମେ ଜାଣିପାରୁନୁ କି ତାଙ୍କେ କ'ଣ ଡିସ୍କସନ୍ କଲେ, ମାତ୍ର ସେ ଆନ୍ଧ୍ରପ୍ରଦେଶର ଯେଉଁ ଲୋକ ପ୍ରତିନିଧିମାନେ ଅଛନ୍ତି ତାଙ୍କେ ସେଲିବ୍ରେସନ୍ କରୁଛନ୍ତି। ଆମେ ବହୁତ ଚିନ୍ତିତ ଅଛୁ, ଆମେ ଚାହୁଁଛୁ ନବୀନ ବାବୁ କି ଲୋକଲୋଚନରେ ଆସନ୍ତୁ, ଗୋଟେ ପବ୍ଲିସାଇଜ୍ କରନ୍ତୁ କ'ଣ ମିଟିଂ ହେଲା, କ'ଣ ଡିସ୍କସନ୍ ହେଲା, କ'ଣ ଆଲୋଚନା ହେଲା। ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟ ମଧ୍ୟ କହିଲେ ଗୋଟେ ପଲିଟିକାଲ ସଲ୍ୟୁସନ୍ ବାହାରିବା ଉଚିତ। ଏ ପ୍ରସଙ୍ଗରେ ଯେତେବେଳେ ନବୀନ ବାବୁ ଇନିସିଏଟିଭ୍ ନେଲେ, ରାଜ୍ୟବାସୀ ମଧ୍ୟ ଆଶାବାଦୀ ଥିଲେ ଯେ ନିଶ୍ଚିତ ଭାବେ ଗୋଟେ ସଲ୍ୟୁସନ୍ ବାହାରିବ ବୋଲି। ସଲ୍ୟୁସନ୍ କ'ଣ ସଲ୍ୟୁସନ୍ ଅଛି କି 1936ରେ ଯେଉଁ କୋଟିଆ ଓଡ଼ିଶାର ଅଭିନ୍ନ ଅଙ୍ଗ ଥିଲା ସେ ରହିବ, ସେଇଟା ହେଉଛି ତା ସଲ୍ୟୁସନ୍। ତା କ'ଣ ଏବେ ଡିସ୍କସନ୍ କଲେ ସେଇଟା ଆମେ ଜାଣିପାରୁନୁ, ଆଉ ଯଦି ଦରକାର ପଡ଼ିବ ଏଇଟା ଆମେ କେନ୍ଦ୍ର ସରକାରକୁ ବି ଇନଭଲ୍ଭ କରିବା ନିହାତି ଆବଶ୍ୟକତା ଅଛି। ଏହିସବୁ ପ୍ରସଙ୍ଗକୁ ନେଇକିନା ଆମେ ପାର୍ଲାମେଣ୍ଟରେ ବି ଉପସ୍ଥାପନ କରିବୁ, ମାତ୍ର ଏ ସବୁର ସଲ୍ୟୁସନ୍ ଗୋଟେ ନୁହେଁ, ସମସ୍ତଙ୍କର ଅଲଗା ଅଲଗା ସମସ୍ୟା ଅଛି। ବଂଶଧାର ଫେଜ୍ ଟୁ ତ ମେନ୍ ପ୍ରୋବ୍ଲେମ୍, ନେରାଡ଼ି ବ୍ୟାରେଜ୍ର କ'ଣ ସେ ଉପର କ୍ଷେତ୍ରରେ ଆମକୁ ଗୋଟେ ପ୍ରକଳ୍ପ କରିବା ଦରକାର ଯାହାକି ପାଣି ଆମେ ରଖିପାରିବୁ, ସେଇଟା ଏବେ 20-30 ବର୍ଷ ହେଲାଣି ସେଟା ହେଇପାରୁନି। ପୁଣି ଏବେ ଯଦି ନେରାଡ଼ି ବ୍ୟାରେଜ୍କୁ ତାଙ୍କେ ଆପ୍ରୁଭାଲ୍ ଦେଇଦେବେ, ବଂଶଧାର ନଦୀରେ ପାଣି ଗୁଡ଼ା ନେଇଯିବେ, ନାଗାବଲି ରିଭର୍ରେ ତାଙ୍କେ ଯଦି ଡ୍ୟାମ୍ କରିବେ, 70% ପାଣି ଓଡ଼ିଶାରେ ଆମ କଲ୍ୟାଣ ସିଂହପୁର, କଲନରା, ରାୟଗଡ଼ା ବ୍ଲକ୍ ସବୁରେ ୟୁଜ୍ ହେଉଛି। 70% ଯଦି ପଳେଇବ, ସେ ବର୍ଷା ଦିନ ବନ୍ୟା ହେବ, ଖରାଦିନ ସୁଖା ପଡ଼ିବ, ଆଉ ଲୋକମାନେ କିଛି ଉପକୃତ ହେଇପାରିବେନି। ପୋଲାବରମ୍ ସେଟା ବହୁତ ବଡ଼ ସମସ୍ୟା, ଆମକୁ ପୁରା ଓଡ଼ିଶା ସମସ୍ତଙ୍କୁ ତାଙ୍କୁ ବିରୋଧ କରିବା ଦରକାର। ମାଲକାନଗିରିର ବହୁତ ଗାଁ ଗୁଡ଼ାକ ବୁଡ଼ିଯିବ ସେଇଠି। ଏସବୁ ପ୍ରସଙ୍ଗ ଆମର ଏଇ ଦାବି ରହିଲା କି ଏଇଟା ଅଲଗା ଅଲଗା ପ୍ରସଙ୍ଗ। ବୈଠକକୁ ନେଇକି ଯେତିକି ହାଇଲାଇଟ୍ କରାଗଲା ଯେ ଆସିବେ, ସଲ୍ୟୁସନ୍ ବାହାରିବ, ରାଜ୍ୟ ସରକାର ଇନିସିଏଟିଭ୍ ନେବେ, କିନ୍ତୁ ତା'ର ଫଳ କିଛି ହେଇନି ବୋଲି ଆପଣ କହୁଛନ୍ତି, ଏଇଟା ବହୁତ ଜଲ୍ଦି କହିବା ପାଇଁ, ମାତ୍ର ଏଇଟା ତାଙ୍କେ ଗୋଟେ ପ୍ରଚାର ଆରମ୍ଭ କରିଦେଲେନି କି ଆନ୍ଧ୍ର ଯେଉଁ ତାଙ୍କେ ଜନପ୍ରତିନିଧିମାନେ ଅଛନ୍ତି କି ସବୁ ଆନ୍ଧ୍ର ପକ୍ଷରେ ସବୁ ନିଷ୍ପତ୍ତି ହେଇଛି ବୋଲି, ଯେଉଁଟା ଭୁଲ ତାକୁ କ୍ଲିୟର କରିବାଟା ନବୀନ ପଟ୍ଟନାୟକ ବହୁତ ଆବଶ୍ୟକତା ଅଛି। କ'ଣ ଡିସ୍କସନ୍ ହେଲା, ଚିଫ୍ ସେକ୍ରେଟାରୀମାନଙ୍କର ଯେଉଁ କମିଟି ହେବ ସେ କ'ଣ ଉପରେ ଆଲୋଚନା କରିବ, ଏଇ ଗୋଟେ ଯେଉଁ ଚାଲିଛି ପ୍ରପଗଣ୍ଡା ତାକୁ ଖତମ କରିବାର ଆବଶ୍ୟକତା ଅଛି। ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁହଁ ଖୋଲିବାଟା ବହୁତ ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ଏବଂ ବୈଠକରେ କ'ଣ ଆଲୋଚନା ହେଇଛି ଜନମାନସରେ ରଖିବା ପାଇଁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରିଛନ୍ତି ସପ୍ତଗିରି ଉଲାକା। ତେବେ ନିଶ୍ଚିତ ଭାବେ କଂଗ୍ରେସ ସାଂସଦ ଏ ଆହ୍ୱାନକୁ ବିଜେଡ଼ି କିଭଳି ଭାବେ ଦେଖୁଛି ଏବଂ ବିଜେଡ଼ି କ'ଣ ପ୍ରତିକ୍ରିୟା ରହୁଛି, କାହିଁକିନା ବୈଠକରେ କ'ଣ ହେଲା ଯେଉଁ କଥା ବର୍ତ୍ତମାନ ସେ କହୁଛନ୍ତି ସିଧାସଳଖ ଆନ୍ଧ୍ରର ଜନପ୍ରତିନିଧିମାନେ ସେଲିବ୍ରେସନ୍ ଷ୍ଟାର୍ଟ କରୁଛନ୍ତି, ତେଣୁ ନବୀନ ବାବୁ ସରେଣ୍ଡର କଲେ କି, ଇଏ କଥାର ବିଜେଡ଼ି କ'ଣ ପ୍ରତିକ୍ରିୟା ରଖୁଛି ବା ବିଜେଡ଼ି କ'ଣ ଉତ୍ତର ରଖୁଛି, ତା ନିଶ୍ଚିତ ଭାବେ ସମସ୍ତେ ଅପେକ୍ଷା ରଖିଛନ୍ତି। ନଦୀ ଲୋକ ପ୍ରଫେସର ନିରଜ ସହିତ ଗଗନ ଅର୍ଗସ ନେଉଛି।